ଜାହାନିଆକୁ ରାସ୍ତା। ଏଇଟା ହେଲା ଫାର୍ମ ହାଉସ୍ ଗେଟ୍। ଏଇ ସବୁ ଠାକୁରଙ୍କ ମନ୍ଦିର ଆଗରେ କଣ ହେଇକି ବସିଛି ଆମ ଘର, ଏମିତି ଲମ୍ବିଛି ଆମ ବାଡ଼ି। ଆଉ 50ରୁ 70 ଜଣ ଲୋକ ବସିକି ତଳେ ଖାଇପାରିବେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଫାଇନାଲି ଗୋଟେ ମୁଁ ଫ୍ରେଶ୍ ଆଣ୍ଡ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। କ'ଣ ନା ବ୍ଲଗ୍ ନା ମୋ ଗାଁର ଗୋଟେ ଟୁର୍, ଲାଇକ୍ ମୋ ଗାଁ କେଉଁଠି ଆଉ ମୋ ଗାଁକୁ କେମିତି ଆସିବାକୁ ପଡ଼ିବ ଆଉ ମୋ ଗାଁର ଆସିବାର ବାଟ କେଉଁ ପଟେ। ସମସ୍ତେ ତ ଜାଣିଛନ୍ତି ଅସ୍ତରଙ୍ଗ, ବଟ୍ ଅସ୍ତରଙ୍ଗର କେଉଁଠି ମୋ ଗାଁ, ସେଇଟା ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ମୋ ଗାଁର ସବୁ କିଛି ଛୋଟ ଛୋଟ ସ୍ମୃତି। ମୁଁ ବେଶୀ ଦିନ ତ ଗାଁରେ ରହିନି, ଆଉ ଯେହେତୁ ଯେତିକି ଦିନ ଥିଲି ଆଉ ଯେବେ ଏବେ ବି ଯେତେ ଜାଣିଛି, ସୋ ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ ଏମିତି ଆପଣମାନେ କଣ୍ଟିନ୍ୟୁ ହେଇ ରୁହନ୍ତୁ, ମଜା ଲାଗିବ ଆପଣମାନଙ୍କୁ ଭିଡ଼ିଓ। ସୋ ଚାଲନ୍ତୁ, ଆପଣଙ୍କୁ ଦେଖେଇବାକୁ ଯାଉଛି ଗାଁର ଆରମ୍ଭରୁ ଶେଷ ଯାଏଁ ଆଉ ଘରଟା ଗାଁ ଭିତରେ ମୋର କେଉଁଠି। ଆଉ ମୋର ଯେଉଁମାନେ ସବସ୍କ୍ରାଇବର ସବୁ ମୋତେ କମେଣ୍ଟରେ ଦେଇଥିଲେ କି ଭାଇ, ଆପଣଙ୍କ ଗାଁର କିଛି ବ୍ଲଗ୍ ଆଣନ୍ତୁ। ସୋ ମୁଁ ଆଜି ଫାଇନାଲି ଆଣୁଛି, ଆପଣମାନଙ୍କୁ ଦେଖାଉଛି କେଉଁଠି କ'ଣ କେମିତି ଆମେ ଏନ୍ଜୟ କରୁ, ବସୁ, ଖେଳୁ, ସବୁ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସୋ ଚାଲନ୍ତୁ। ସୋ ମୋ ଗାଁର ଏଣ୍ଟ୍ରିଟା ହେଲା ଏଇପଟଟା, ଆପଣମାନେ ଦେଖିପାରୁଥିବେ। ଏ ମୋ ଗାଁ ନାଁ ହେଲା ଗବଠେଙ୍କ ଶାସନ, ମାନେ ଲାଇକ୍ ଆଦିକନ୍ଦପୁର ଶାସନ। ଆପଣ ଦେଖିପାରୁଥିବେ ବୋର୍ଡ଼ଟା ଲାଗିଛି। ସୋ ଏପଟଟା ହେଲା ମୋ ଗାଁର ଅସ୍ତରଙ୍ଗରୁ ଆସିବା ବାଟ। ଅସ୍ତରଙ୍ଗରୁ ଇଆଡ଼େ ଆସୁନୁ। ତ ଏଇ ବାଟରେ ଅସ୍ତରଙ୍ଗରୁ ଯେଉଁ ଆସୁଛନ୍ତି, ଭୁବନେଶ୍ୱରରୁ ଆସିକି ଡାହାଣକୁ ଯାଉଛନ୍ତି ଅସ୍ତରଙ୍ଗରୁ, ଅସ୍ତରଙ୍ଗରୁ ଏଇପଟେ ବାଟ ହେଲା ମୋ ଗାଁକୁ। ଆଉ ସେପଟେ ହେଲା ସିଧା ଗଲେ ଜାହାନିଆକୁ ରାସ୍ତା। ଆଉ ଗୋଟେ ଆଗରୁ ଅଛି ଜାହାନିଆକୁ ରାସ୍ତା, ବଟ୍ ଏପଟେ ବି ଗଲେ ଜାହାନିଆ ରିଟର୍ନ ବି କରିପାରିବେ ଆଉ ଜାହାନିଆ ଯାଇ ବି ପାରିବେ। ମାତ୍ର ଏଠୁ 3 କିଲୋମିଟର ହେବ ଜାହାନିଆ। ତ ଆସନ୍ତୁ। ତ ଆସନ୍ତୁ, ଆମର ଗାଁକୁ ଯିବା ପୂର୍ବରୁ, ଏଣ୍ଟ୍ରି କରିବା ପୂର୍ବରୁ ଆମର ଫାର୍ମ ହାଉସ୍ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଫାର୍ମ ହାଉସ୍ କ'ଣ, ଏଠି ଘର ହେଇଯାଇଛି। ଯିଏ ରହୁଛନ୍ତି ଆମର ଫାର୍ମ ହାଉସ୍, ମାନେ କେୟାର ନେଉଛନ୍ତି, ଯିଏ ଏଇଠି ରହୁଛନ୍ତି, ତାଙ୍କ ପାଇଁ ଘର ହେଇଯାଇଛି। ସେ ତାଙ୍କ ଫ୍ୟାମିଲି ସହ ନେଇକି ରହୁଛନ୍ତି। ଆଉ ଏଠି ଦୋକାନ ଗୁଡ଼ା ଦିଆହେଇଛି, ଏଠି ଏମାନେ ରହୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତା ସହିତ ଏଇଟା ହେଲା ଫାର୍ମ ହାଉସ୍ ଗେଟ୍, ଯେଉଁଟାକି ଏଣ୍ଟ୍ରାନ୍ସ ରହୁଛି। ଆଉ ଏଇପଟେ ଗେଟ୍ଟା ଏବେ ଲାଗିଛି, ତିଆରି ହେଇଛି। ଆଉ ଗେଟ୍ଟା ଖୋଲିବା, ଦେଖିବା ଭିତରେ ତ ଗଛ ଫଛ ଲାଗିଛି। ଆପଣମାନଙ୍କୁ ଖାଲି ଓଭରାଲି ଦେଖେଇ ଦେଉଛି। ଲକ୍ ପଡ଼ିଛି କିରେ? ହଁ। ଆସନ୍ତୁ, ଏଇଟା ଆମ ଫାର୍ମ ହାଉସ୍। ପୁରା ପାଖାପାଖି 200 ଖଣ୍ଡେ ଗଛ, ନଡ଼ିଆ ଗଛ, 200 ଖଣ୍ଡେ ନଡ଼ିଆ ଗଛ ଲାଗିଛି, ସବୁ କେଲି ନଡ଼ିଆ ଗଛ। ତା ସହିତ ପାଣିର ସିଷ୍ଟମ୍ ଅଛି, ପାଣି ବୋରିଂ ବି ହେଇଛି। ବୋରିଂ ସହିତ ପୁରା ସବୁ ପୋଟଳଠୁ ଆରମ୍ଭ କରି ସବୁ ପ୍ରକାର ପରିବା ଲାଗିଛି। ଆଉ ଆମେ ତ ଭିତରକୁ ଯାଇପାରୁନି, ଏ ଇଏ ହେଇଛି, ଅଳିଆ ହେଇଛି, ମୁଁ ଯାଇନି। ମୁଁ ଖାଲି ଓଭରାଲି ଆପଣମାନଙ୍କୁ ଦେଖେଇ ଦେଉଛି ପୁରାଟା। ପୁରାଟା ହେଲା ଆମ୍ବ ଗଛଠୁ ଆରମ୍ଭ କରି, କଦଳୀ ଗଛଠୁ ଆରମ୍ଭ କରି ସବୁ ଗଛ ଲାଗିଛି, ନିମ ଗଛ ଲାଗିଛି। ଏଠି ଆମର ସେଇ ମୁଁ କହୁଥିଲି ଯେମିତି ରହୁଛନ୍ତି, ଆମର ସବୁ କେୟାର ନେଉଛନ୍ତି, ଏଇଟା ଦେଖିପାରୁଥିବେ ଆପଣମାନେ। ସୋ ଚାଲନ୍ତୁ, ଭିଡ଼ିଓଟି ବଡ଼ ନହେଲେ ହେଇଯିବ, ସବୁ ଜିନିଷ ଟିକନିକ୍ କରି ଦେଖେଇଲା ଆସିକି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଗାଁର ଚାନ୍ଦିନୀ, ଯେଉଁଠିକି ଆମର ଗାଁର ସବୁ ଲୋକ ଖରା ହଉ ମାନେ ସନ୍ଧ୍ୟାବେଳେ ସବୁ ଆସିକି ଏଇଠି ବସନ୍ତି। ବହୁତ ଭଲ ଲାଗେ, କାରଣ ବର ଗଛ ଅଛି, ତା ସହିତ ଓସ୍ତ ଗଛ ଲାଗିକି ଅଛି ଆଉ ବହୁତ ଛାଇ ହୁଏ ଆଉ ଭଲ ପବନ ଦିଏ ଏଠି। ଏଠି ଭଲ ଲାଗେ ବସିବାକୁ, ଆପଣ ଦେଖିପାରୁଥିବେ। ତ ଗାଁ ଭିତରକୁ ଏଣ୍ଟ୍ରି କଲେ ଆସିକି ଲେଫ୍ଟ ସାଇଡ଼୍ରେ ଆମର ପଡ଼ିବ ଶିବ ମନ୍ଦିର। ଆପଣ ଦେଖିପାରୁଥିବେ ଶିବ ମନ୍ଦିର। ତ ଆସନ୍ତୁ, ଭିତରେ ମୁଁ ଦେଖେଇବି ଆପଣଙ୍କୁ। ମନ୍ଦିର ଯିବା ପୂର୍ବରୁ ଏଠି ହେଲା ଜଣେ ଆମ ଗାଁର, ଯିଏକି ମନ୍ଦିର କରିବାରେ ବି ତାଙ୍କର ବହୁତ ବଡ଼ ହାତ ଥିଲା ଆଉ ମନ୍ଦିର କରିଥିଲେ, ମହେଶ୍ୱର ବାପା। ସେ ଏବେ ଆଉ ନାହାନ୍ତି। ତାଙ୍କର ପ୍ରତିମୂର୍ତ୍ତି ଏଇଠି ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ଟିଚର ଥିଲେ। ମୋର ଗୋଟେ ସେଲ୍ଫି ନେ। ଖାଇଗଲେ ଆମେ ନାଇଁ। ତାଙ୍କର ନରିର ଗୋଟେ ନେଇଯା, ନରି ଏଠି ଆଉ ଦିଟା। ହଁ। ତ ଆଉ କଣ? ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମ ଗାଁର ଦାଣ୍ଡ ପୋଖରୀ, ଯେଉଁଟାକି ମନ୍ଦିର ପାଖରେ ଅଛି। ଏବେ ପାଣି ମାନେ ମାଛ ଫାଛ ସବୁ ପଡ଼ି ମାନେ ଧରା ହେଇଥିଲା ବୋଲି ପାଣି ପୋଖରୀ ଶୁଖା ହେଇଥିଲା। ପୁଣି ଏବେ ପୁଣି ପାଣି ହେଇଗଲାଣି, ବର୍ଷା ଟିକେ ହେଇଥିଲା ଯେହେତୁ। ଟୋଟାଲ ଏଇଠି ଗାଧେଇ ପାଧୁଆ କରନ୍ତି ସମସ୍ତେ। ଠାକୁରଙ୍କର କାମରେ ବି ସବୁ ଜିନିଷ ଏଠି ୟୁଜ୍ କରାଯାଏ ପୋଖରୀରେ। ଆଉ ବ୍ରାହ୍ମଣ ଶାସନରେ ତ ଆପଣ ଜାଣିଥିବେ ଯେ ମନ୍ଦିର ପାଖରେ ଗୋଟେ ପୋଖରୀ ନିଶ୍ଚିନ୍ତ ଥିବ। ଚାଲନ୍ତୁ, ମନ୍ଦିର ଭିତରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଆପଣ ଜାଣିପାରୁଥିବେ ଶିବ ମନ୍ଦିର। ଆଉ ବାସ୍, ସବୁ ଇଏ ହେଲା ଶିବ ମନ୍ଦିର ଆଉ ଏପଟଟା ହେଲା ଲକ୍ଷ୍ମୀ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର, ଜଗନ୍ନାଥ, ମାନେ ଏମିତି ହେଇକି ଏପଟଟା ପରେ ହେଇଛି। ଏଇଟା ପ୍ରଥମେ ହେଇଥିଲା ଆଉ ଏପଟଟା ପରେ ହେଇଛି। ଆଉ ପୁରା ଦେଖେଇଦେ। ଏଇଠି ବି ଯେତେବେଳେ ମାନେ ଆମର କୌଣସି ବି ପୂଜା ପର୍ବ, ଭୋଗ ଫୋଗ, ଭୋଗ ମାନେ ଭୋଜି ଫୋଜି ହୁଏ ସାଧାରେ, ସବୁ ଏଇଠି କେବେ ଲୋକ ବସିକି ଖାଆନ୍ତି ଏ ପିଣ୍ଡାରେ ଆଉ ସେପଟ ପିଣ୍ଡାରେ ବସିକି ଖାଆନ୍ତି, ଆଉ ଦେଖିପାରୁଥିବେ। ତାପରେ ଏଇଟା ହେଲା ଆମର ରୋଷେଇ ଘର, ମାନେ ରୋଷଶାଳ। ଯେତେବେଳେ ପୂଜା ପୂଜା ହୁଏ, ଭୋଗ ହୁଏ, ଏଇଠି ହିଁ ହୁଏ, ଚୁଲିରେ ରୋଷେଇ ହୁଏ। ତ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ, ଏଇଟା ହେଲା ଏତେ ବଡ଼ ବାତ୍ୟା ହେଲା, ଆପଣମାନେ ବିଲିଭ୍ କରିପାରିବେନି, ଏତେ ବଡ଼ ବାତ୍ୟା ହେଲା କିନ୍ତୁ ଏଇ ଟାଇପ୍ର କିଛି ଖରାପ ହେଇନି। ବହୁତ ପୁରୁଣା। ଆମେ ପିଲାବେଳେ ବି ଆସିକି ମାନେ ନାଳ ଗୋଟେ ଆମେ ଗାଧାଉ ବହୁତ ଦିନ, ଯେତେବେଳେ ଆମର ପାଣି ସୁବିଧା ନଥିଲା ଗାଁରେ, 99 ମସିହା ପୂର୍ବ କଥା କହୁଛି। ଆଉ ଆସନ୍ତୁ, ଏଇଟା ଆପଣ ଜାଣିପାରୁଥିବେ କ'ଣ? ଆପଣ ମନରେ କୋଶ୍ଚିନ୍ ଆସୁଥିବ। ପାଖରୁ ନେ, ପୁରା ଏମିତି କରିକି ନେ। ଏଇଟା ଆପଣ ମାନେ ଭାବୁଥିବେ ଏଇ ସବୁ ଠାକୁରଙ୍କ ମନ୍ଦିର ଆଗରେ କ'ଣ ହେଇକି ବସିଛି। ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେଉଛି ଯେ ଏଇଟା ହେଲା ବୃଷଭ। ମାନେ ଯାହାର ଯାଚଙ୍ଗା ଥିବ, ଯାହାର ଯିଏ ମାନେ ଚାହିଁଲେ ଯିଏ ମାନେ ଏଇଟା ଆମର ଗୋଟେ ଯିଏ ଲୋକ ମାନେ ଏକ୍ସପାୟାର୍ଡ ହେଇଯାଆନ୍ତି, ତାଙ୍କ ଘର ଲୋକ କିମ୍ବା ତାଙ୍କର ଇଚ୍ଛା ଥାଏ ଯେ ଆମେ ଶିବ ମନ୍ଦିରରେ ଗୋଟେ ବୃଷଭ ଉତ୍ସବ କରିବୁ। ଯେଉଁମାନେ ବୃଷଭ ଉତ୍ସବ କରିଛନ୍ତି କି କରିବେ ଆଗକୁ, ବୟସ୍କ ଲୋକ, ଘରର ପିତୃପୁରୁଷ ମାନେ ଚାଲିଗଲା ପରେ, ସୋ ତାଙ୍କର ନାଁରେ ଗୋଟେ ବୃଷଭ ବସାଯାଏ। ଆଉ ସେଥିପାଇଁ ଗୋଟେ ଦିନ ପୁରା ବୃଷଭ ଉତ୍ସବ ହୁଏ, ଯେଉଁଟାକି ଆମର 11 ତାରିଖ, ଦଶର ପରଦିନ। ସୋ ଦେଖିପାରୁଥିବେ ଏଠି ସମସ୍ତଙ୍କ ନାଁ ପଡ଼ିଛି। ମାନେ ଆମ ଗାଁର ଯେଉଁମାନେ ବହୁତ ବଡ଼ ବୟସ୍କ ଲୋକ, ଭଲ ଲୋକ ଥିଲେ, ସମସ୍ତେ ତାଙ୍କର ରହିଛି ଏଠି। ମୁଁ ଦେଖନ୍ତୁ, ମୋ ଜେଜେବାପାଙ୍କ ନାଁ ରହିଛି, ଶଙ୍କର ପ୍ରସାଦ ଶତପଥୀ, ଆବିର୍ଭାବ ତାଙ୍କର, ମାନେ ପୁରା ଡେଟ୍ ମେନସନ୍ ହୁଏ, ଜନ୍ମ ତାରିଖ ଆଉ ଶେଷ ଦିନ ଯେଉଁଟା ତାଙ୍କ ମୃତ୍ୟୁର ଦିନ, ତାକୁ ଲେଖା ହୁଏ ଏଇଠି ଲେଖା ହେଇଛି। ତା ସହିତ ମୋ ଜେଜେମାର ନାଁ ଲେଖା ହେଇଛି, ଦେଖିପାରୁଥିବେ, ନଳିନୀ ପ୍ରଭା ଶତପଥୀ, ମୋ ଜେଜେମା ନାଁ। ତାପରେ ଏମିତି ହେଇକି ଆପଣ ଦେଖିଥିବେ ସମସ୍ତଙ୍କ ନାଁ ଯେଉଁମାନେ, ସେଇଟା ମାର୍ବଲରେ ଲେଖା ହୁଏ। ଏଇଠି ହେଇକି ଏମିତି ଗୁଡ଼େ ବସିଛି, ଯେଉଁମାନଙ୍କର ଯାଚଙ୍ଗା ଥିବ। ଯେଉଁମାନଙ୍କର ନାହିଁ, ନାହିଁ, ଠିକ୍ ଅଛି, ଯେଉଁମାନେ ବସେଇନାହାନ୍ତି। ବଟ୍ ଯେଉଁମାନଙ୍କର ଯାଚଙ୍ଗା ଥିବ, ସେମାନେ ବସେଇ ପାରିବେ ଏଇଠି। ତ ଆପଣମାନେ ଏଇଟା କମେଣ୍ଟରେ ଜଣାନ୍ତୁ। ଆଉ ମୋ ଗାଁର ଯେଉଁ ଭାଇ ଭଉଣୀ, କାକା ଖୁଡ଼ି ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଯେଉଁମାନେ କି ଗାଁକୁ ଆସିନାହାନ୍ତି ବହୁତ ଦିନ ହେଲାଣି, ଆପଣମାନେ ଦେଖି ବି ପାରୁଥିବେ। ଆପଣ ଆପଣଙ୍କର ବୃଷଭକୁ ଚିହ୍ନନ୍ତୁ, ଆପଣଙ୍କ ଘରର କିଏ କ'ଣ କେଉଁଠି ଅଛନ୍ତି ଚିହ୍ନନ୍ତୁ। ସୋ କମେଣ୍ଟରେ ଜଣାନ୍ତୁ, ଆପଣଙ୍କର ରିଲେଟିଭ୍ ମାନେ ଆପଣଙ୍କର ବାପା ମା ଯିଏ ବି, ତାଙ୍କର ବୃଷଭ କେଉଁଠି ଅଛି। ତ ମୋର ଏଠି ଅଛି। ଆଉ ମୋ ଜେଜେମା ଯେଉଁ ଥିଲା, ତାର ବି ଥିଲା ଏଇଠି, ଉମା ବୁଢ଼ୀ, ଯିଏକି ମୋ ବାବାଙ୍କ ଜେଜେମା। ସୋ ଚାଲନ୍ତୁ, ଇଏ ତ ସରିଲା ମନ୍ଦିରର, ଏବେ ଗାଁ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଲା ଆମର ଆଗରୁ ଖେଳ ହେଉଥିଲା ଏଇଠି। ଏଠି ବି ଗୋଟେ ଚାନ୍ଦିନୀ ହୁଏ, ମାନେ ଚାନ୍ଦିନୀ ଅଛି ବି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏପଟକୁ ଆସ, ଭିତରକୁ ଆସ। ଏଇ ଯେଉଁ ଚାନ୍ଦିନୀଟା ଏବେ ଆଉ ମେଣ୍ଟେନ୍ କରୁନାହାନ୍ତି, କ'ଣ ହେଇଛି କେଜାଣି। ଗାଁରେ ତ ପ୍ରାୟ ଲୋକ ରହୁନାହାନ୍ତି। ତ ଏଠି ଗୋଟେ ଚାନ୍ଦିନୀ ଅଛି, ଯେଉଁଟାକି ଆପଣ ମାନେ ଆମ ପିଲାବେଳୁ ଆମେ ଦେଖିଥିଲୁ କି ଏଠି ପାଲା ହୁଏ। ମାନେ ଜାଗରରେ ବହୁତ ଲୋକ ହୁଅନ୍ତି ଏଠି, ପାଲା ଏଠି ହୁଏ। ମଝିରେ ସେଇ ଘର ହେଇନଥିଲା, ସେଇଟା ଆକ୍ଚୁଆଲି ଗୋଟେ ହେଉଛି ଗାଁରେ ସମସ୍ତେ କଣ୍ଟ୍ରି କରିକି ହସ୍ପିଟାଲ କରାଉଛନ୍ତି, କାମ ଚାଲିଛି ଆଉ କାମ ଅଧାରେ ବି ଅଛି। ଆଉ ଏଇଠି ପାଲା ହୁଏ। ପାଲା ହେଲେ ସମସ୍ତେ ଏମିତି ପୁରା ଏରିଆଟା ଦେଖେଇଦେବେ। ଏଇଟା ସଫା ହେଇଥାଏ, ଏବେ ପୁରା ଅଳିଆ ହେଇକି ପଡ଼ିଛି। ସଫା ହେଇକି ଥାଏ ପୁରା, ବସିକି ଚାରିଆଡ଼େ ଲୋକ ଦେଖନ୍ତି ପାଲା, ଏଠି ଏନ୍ଜୟ କରନ୍ତି। 3 ରାତି ପାଲା ହୁଏ, ବହୁତ ଭଲ ଲାଗେ ସେତେବେଳେ। ଏବେ ତ ହଉନି କାହିଁ, ସବୁ ଲୋପ ପାଇଗଲାଣି। ତ ଆସନ୍ତୁ। ଆମର ଗୋଟେ କ୍ଲବ୍ ଘର, ଆଉ ଯେଉଁଟାକି ଏଠି ବହି ଫହି ଅଛି, ବାପାଙ୍କର ବହୁତ ବହି ଫହି ରହିଛି। କ୍ଲବ୍ ଘର କମ୍, ପାଠାଗାର ସବୁ, ବଟ୍ ଆ ଭିତରକୁ କ୍ଲବ୍ ତ ପଡ଼ିଛି, ବଟ୍ ବିରାଡ଼ି ଏଠି ବସିଛି। ଏଠି ବିରାଡ଼ି ବସିଛି। ଏଇଟା ହେଲା ଦେଖନ୍ତୁ ପାଠାଗାର ହେଇଛି ନାଁରେ, ବାପାଙ୍କ ନାଁ ମହେଶ୍ୱର, ଯୋଉ କହିଥିଲେ ଆପଣଙ୍କୁ, ମହେଶ୍ୱର ଆଣ୍ଡ ଶଙ୍କର ପ୍ରସାଦ ପାଠାଗାର କ୍ଲବ ଘର, ବିଶ୍ୱନାଥ ପୀଠ, ଆଦିଗନ୍ଧପୁର ଶାସନ, ମହାଷ୍ଟମୀ 13/10/2021ରେ ହେଇଥିଲା ଏଇଟା। ତ ଏଠି ଏମିତି ବସା ଉଠା କରୁଛନ୍ତି, ଜିନିଷପତ୍ର, ରୋଷେଇର ଜିନିଷପତ୍ର ସବୁ ରହୁଛି। ତ ଚାଲନ୍ତୁ। ଆଉ ତ ଆପଣମାନେ ଏଇ ଘରଟା ଦେଖିପାରୁଥିବେ। ଏଇଟା ହେଲା ମୋ ବାବାଙ୍କର, ମାନେ ମୋ ବାପାଙ୍କର, ମୋ ଜେଜେବାପାଙ୍କର ମାମୁଁ ଘର ସେ। ଏଇଟା ହେଲା ତାଙ୍କ ଘର, ଯେଉଁଠିକି ମାନେ ସେମାନେ ତ ସବୁ ଭୁବନେଶ୍ୱରରେ ରହୁଛନ୍ତି, ବଟ୍ ଏବେ ଗାଁରେ ରହୁନାହାନ୍ତି। ଗାଁରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଟେକ୍ କେୟାର କରୁଛନ୍ତି, ତ ସେମାନେ ରହୁଛନ୍ତି, ସେମାନେ ଚାଲ। ଉଠ। ଏଇ ଆମ ଗାଁର ମାଇପି ଆଉ ଆଙ୍କ ମୋ ଖୁଡ଼ି। ଆଉ ଆଙ୍କ ଗାଁ ହେଲା, ଯାଇଥିଲି, ଆପଣମାନେ ଜାଣିଥିବେ, ସୁନ୍ଦର ଗ୍ରାମ, ସେ ଗାଁର ଝିଅ ଇଏ ବହୁତ। ଏଇଟା ତ ମୋ ଗାଁର ଯେଉଁ ଇଏ ରହିଲା, ଏଇଟା ହେଲା ମୋ ଘର। ଆପଣ ଦେଖିବେ, ଘରର ଟୁର୍ ଗୋଟେ ଦେବି ଆପଣଙ୍କୁ, ଫୁଲ୍ ଟୁର୍ଟେ, ହୋମ୍ ଟୁର୍। ତା ସହ ପୂର୍ବରୁ ମୁଁ ଦେଖେଇ ଦେଉଛି ଗାଁ ଭିତରେ କେଉଁଠି ମୋ ଘର। ଆପଣମାନେ ପଚାରୁଥିଲେ ନା, ଏଇଠି ହେଲା ମୋ ଘର, ଏଇ ଘରଟା ହେଲା ମୋର। ସୋ ଚାଲନ୍ତୁ। ତ ଏଇଟା ଥିଲା ଘର, ଏଇଟା ହେଲା ଆମର ଆଉ ଗୋଟେ ବାଡ଼ି। ଆସନ୍ତୁ, ବାଡ଼ି ଭିତରେ ଦେଖେଇବା। ଏଇଟା ଆମରି ଆଉ ଗୋଟେ ବାଡ଼ି। ଏମିତି ଆଉ ଗଛ ଫଛ ଲାଗିଛି। ସେଟା ଆମର ଗ୍ୟାରେଜଟା, ମୋ କାର୍ ରହୁଛି ସେଠି। ଏଇଟା ପୁରା ବାଡ଼ିଟା ଆଉ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଲମ୍ବିଛି ଆଉ ଆମ ବାଡ଼ି। ଆଉ ଏପଟୁ ଯାଇକି ପଛପଟୁ ବାଡ଼ି ପଟେ ମୁଁ ଦେଖିବି ଘର ହୋମ୍ ଟୁର୍ରେ। ଆଉ ଗୋଟେ ଭିଡ଼ିଓରେ ମୁଁ ବାଡ଼ି ପଟର ଟୁର୍ଟା ଦେଖିବି, ତ ଏଇଟା ପୁରା ଦେଖିବି। ଏଇଟା ମୋର ଗ୍ୟାରେଜ ଘର, ଏଇଠି ଗାଡ଼ି ରହେ ଗାଁରେ। ଆମ ଗାଁ ଭିତରେ ହେଲା ମାତ୍ର 21-22ଟା ଘର, ସବୁ ବ୍ରାହ୍ମଣ ଶାସନ, ସବୁ ବ୍ରାହ୍ମଣ। ସୋ ଗାଁଟା ବହୁତ ଛୋଟ, ବଟ୍ ନିଟ୍ ଆଣ୍ଡ କ୍ଲିନ୍ ରହେ। ଆଉ ମାନେ ଏତେ ମାନେ କଞ୍ଜେଷ୍ଟେଡ୍ ବି ନୁହଁ ଆମ ଗାଁ। ବହୁତ ଖୋଲା ପବନ, ଗଛ ଦେଖିବାକୁ। ଆଉ ଆସନ୍ତୁ ଜଲ୍ଦି। ଏଇଟା ହେଲା ଆମ ଗାଁର ଏଣ୍ଡ। ଆଉ ଏଇଟା ହେଲା ଆମର ଠାକୁରାଣୀ ମନ୍ଦିର, ଗାଁ ଏଣ୍ଡରେ ଠାକୁରାଣୀ ମନ୍ଦିର। ଆରମ୍ଭରେ ଦେଖିଥିଲେ ଯେମିତି ଶିବ ମନ୍ଦିର, ଏଇଟା ହେଲା ଗାଁର ଏଣ୍ଡ ଠାକୁରାଣୀ ମନ୍ଦିର। ସୋ ଏଠି ବସା ଉଠା କରନ୍ତି। ଏପଟେ ହେଲା ଗାଁର ମଶାଣି, ଆପଣମାନେ ଦେଖିପାରୁଥିବେ ମଶାଣି। ଆଉ ଏଇଟା ହେଲା ଭାଗବତ ଟୁଙ୍ଗି। ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଠି ଯେତେବେଳେ ହୁଏ ଆମର ଭାଗବତ ବସେ, ସେ ଭାଗବତ ପଢ଼ାଯାଏ ଭାଗବତ ମନ୍ଦିର। ଆଉ ଏଇଟା ହେଇଛି ଗୋଟେ ବେଢ଼ାଟେ। ଆପଣ ଦେଖିପାରୁଥିବେ କି ବେଢ଼ା, ମାନେ ବର୍ଷା ଫର୍ଷା ହେଲେ ଆଗରୁ ଆମର କ'ଣ ହେଉଥିଲା ଗାଁରେ, ବାହାରେ ଖାଇବା, ବର୍ଷା ହେଲେ ଖାଇବାକୁ ମାନେ ଖାଇ ବସି ପାରୁନଥିଲେ, ବର୍ଷା କମିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିଲା। ଏବେ ନନା ଆଉ କିଛି ଅସୁବିଧା ରଖିନାହାନ୍ତି, ପୁରା ଗାଁ ଲୋକ ମିଶିକି ଏଇଟାକୁ ପୁରା ବେଢ଼ା, ପୁରା ବଢ଼ିଆ ଭାବରେ ବେଢ଼ା କରିଛନ୍ତି। ଅତି କମରେ 50ରୁ 70 ଜଣ ଲୋକ ବସିକି ତଳେ ଖାଇପାରିବେ। ଆଉ ଶାନ୍ତି ପବନ, ମାନେ ଅଲଗା ପ୍ରକାର ପବନ ଦଉଛି। ଆଉ ଏଇଟା ହେଲା ରୋଷ ଘର, ଠାକୁର ରୋଷେଇ ବୋଷେଇ ଏଇଠି ହୁଏ। ଆଉ ଇଏ ହେଲା ଠାକୁରାଣୀଙ୍କ ମନ୍ଦିର। ଭିତରେ ଯିବାଟା ଠିକ୍ ନୁହଁ, ଟାଇମ୍ ହେଲାଣି। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ପୁରା ଦେଖା। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଆସନ୍ତୁ। ଓହୋ, ଶାନ୍ତି ପୁରା ଗାଁ। ମାନେ ଯାହାହେଲେ ବି ଗାଁର ମାନେ ଗଛ ତଳେ ବସିଲେ ଯେଉଁ ଶାନ୍ତି। ଏଇଟା ହେଲା ପାଣି ପାଇଁ ନଳକୂଅ ଗୋଟେ ଅଛି, ତା ସହିତ ଗୋଟେ ପୋଖରୀ, ବରଗଛ। ଏଇଠି ଆମର ଦୋଳଯାତ୍ରା ହୁଏ, ଦୋଳ ଏଇଠୁ ବାହାରନ୍ତି। ସେପଟଟା ରହିଛି ପୁରା ଦୂରରେ ମଶାଣି ରହୁଛି, ଗାଁର ମଶାଣି। ସୋ ଏଇଟା ଥିଲା ଆମର ଓଭରାଲି ଗାଁ, ଛୋଟିଆ ଗାଁଟେ। ଗାଁ ନାଁ ହେଲା ଆଦିକନ୍ଦପୁର ଶାସନ। ତ ଗାଁଟା ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ରେ, ମୁଁ ଆଶା କରୁଛି ଆପଣମାନଙ୍କୁ କିଛିଟା ଦେଖେଇଥିବି। ଆଉ ଯେଉଁମାନେ ଆମ ଗାଁର ପିଲା, ଗାଁର ପୁଅ ଝିଅ ବୋହୂ ଯାହା ବି ଆପଣମାନେ ବାହାରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ କମେଣ୍ଟରେ ଜଣେଇବେ। ଆପଣମାନଙ୍କ ଗାଁକୁ ମୁଁ ଦେଖିବାକୁ ଚେଷ୍ଟା କରିଛି। ତ ସମସ୍ତେ କମେଣ୍ଟରେ ଜଣେଇବେ, ମୋ କାକା ଖୁଡ଼ି ଯିଏ ଯେଉଁଠି ଅଛନ୍ତି ସବୁ ତ ଜଣେଇବେ ଯେ ହଁ ମିକୁ ମୁଁ ଦେଖିଲି, ଭଲ ଲାଗିଲା। ତ ମୋତେ ବହୁତ ଖୁସି ଲାଗିବ। ମୁଁ ସୋସିଆଲ ମିଡ଼ିଆ ଥ୍ରୁ, ୟୁଟ୍ୟୁବ୍ ଥ୍ରୁରେ ଆପଣମାନଙ୍କୁ ମୁଁ ମୋ ଗାଁର ସବୁ ଜିନିଷ ମୁଁ ଦେଖେଇ ପାରିଲି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଭିଜିଟ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରି ଅବଶ୍ୟ ଦିଅନ୍ତୁ। ସୋ ଚାଲନ୍ତୁ ଯିବା, ଅଲରେଡ଼ି ଲେଟ୍ ହେଇଗଲାଣି, ପୁଣି ଯିବାର ଅଛି ଆଉ ଗୋଟେ କାମରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ಆ ಕುರ್ಚಿನಿ ಮಾಡ್ಸಬೇಕಿತ್ತು.